ବଲାଙ୍ଗୀର ଜିଲ୍ଲାର ସମସ୍ତ ପାଟନାଗଡ଼ ଅଞ୍ଚଳରେ ସୁନ୍ଦର ପରିବେଶ ସୃଷ୍ଟି କରିଛି ଲାଲ ରଙ୍ଗର ପଳାଶ ଫୁଲ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ପ୍ରକୃତିର ନିଆରା ପରିବେଶ ସୃଷ୍ଟି କରୁଛି। ସକାଳର ପହିଲି କିରଣ ଧରଣୀ ରାଣୀକୁ ସ୍ପର୍ଶ କରୁଥିବା ବେଳେ ନାଲି ପଳାଶ ଫୁଲ ସକାଳର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଉଛି। ପୋଖରୀ କୂଳ ହେଉ କି ରାସ୍ତା କଡ଼ ଅବା ଜମି ହୁଡ଼ା ସବୁଠି ପଳାଶ ଫୁଲର ସମ୍ଭାର। ପଳାଶ ଫୁଲର ସମ୍ଭାରକୁ କବି ମନରୁ ଝରି ପଡ଼ୁଛି ଭିନ୍ନ ଭିନ୍ନ କବିତା। ଏହାରେ ଆପଣ ଯେନ୍ ଆଡ଼େ ଦେଖିବେ ପଳାଶ ଫୁଲ ଇତାର ବାସନା ସିନେ ନାଇଁ ନ, ହେଲେ ଇତାର ରଙ୍ଗଟା ଛୁଆନୁ ପିଲା ତକ ସବୁକୁ ମୋହି ନେଉଛେ। ଚାରିଆଡ଼ କେତେ ସୁନ୍ଦର ଦିଶୁଛେ ଆର୍ ବସନ୍ତ ଋତୁକେ ଇ ଆହୁରି ମହିମାମୟ କରୁଛେ। ଫଗୁନ ମାସକେ ଟାକି ରହିଥିନି ତମେ ତ ଆଇବ ବୋଲି ଆଇଲ ବି ତମେ ଭୁଲାଲ ବି ତମେ ଭାବ ଦିଆନିଆ କରି ଆଇଲ ବି ତମେ ଭୁଲାଲ ବି ତମେ ଭାବ ଦିଆନିଆ କରି ଆଇଲ ଫଗୁନ ତମର ଗୁନ ପଡ଼ସି ମନେ ମୋର ଆଇଲ ଫଗୁନ ତମର ଗୁନ ପଡ଼ସି ମନେ ମୋର ବାସ ନାଇଁ ବୋଲି ଯିଏ କହେସି ତାର ବୁଡ଼ି ଯୋଉ ସୋର ବାସ ନାଇଁ ବୋଲି ଯିଏ କହେସି ତାର ବୁଡ଼ି ଯୋଉ ସୋର। ବସନ୍ତ ଆକାଶରେ ଭରା ବାଦଲ ସାଙ୍ଗକୁ ଧରା ପୃଷ୍ଠରେ ଲାଲ ରଙ୍ଗର ପଳାଶ ଫୁଲ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଦୁହେଁ ଦୁହିଁଙ୍କୁ ଚାତକ ପରି ଚାହିଁ ରହିଛନ୍ତି। ସୌନ୍ଦର୍ଯ୍ୟରେ ଭରପୁର ଏହି ପଳାଶ ଫୁଲକୁ ନେଇ ଅନେକ ଔଷଧୀୟ ଗୁଣ ରହିଛି। ପଳାଶ ଫୁଲର ନାଁ ଅଛି ବାସ୍ନା, ନାଁ ଅଛି ଗନ୍ଧ, ଏହାକୁ ନେଇ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ଆଜିକାଲି ଯୁଗରେ ଏହି ଗଛକୁ ଲୋକେ କାଟି ଦେଉଥିବାରୁ କବିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଆସିଛେ ଫଗୁନ ମାସ ଆର୍ ଚାରିଆଡ଼େ ପଲସା ସବୁଆଡ଼କେ ସୁନ୍ଦର ଦିଶୁଛେ, ପଲସା ସବୁଆଡ଼େ ସଜେଇ ଦେଇଛେ। ଧରତୀ ମା ଉପରେ ଯେନ୍ତା ଫଗୁନର ପାହା ପଡ଼ସି ଚାରିଆଡ଼େ ପଲସା ମୁର୍କି ମୁର୍କି ହସ୍ଛି, ଆର୍ ତାର ବାସ୍ନା ନି ଥିଲେ ବି ପଲସା ଫୁଲ ତାର ସୁନ୍ଦର ଥି ସମକିରର ମନକେ ମୋହିନେସି। ଚୈତ୍ର ମାସର ଆଗମାନେ ପଳାଶ ଗାଲିଚା ଦିଶେ ବନେ ବିଚ୍ଛୁରିତ ଚତୁର୍ଦିଗେ ନାଲି ରଙ୍ଗେ ପଳାଶ, ବିଚ୍ଛୁରିତ ଚତୁର୍ଦିଗେ ନାଲି ରଙ୍ଗେ ପଳାଶ ଡାଳେ ଡାଳେ ଫୁଟି ଦିଏ ବସନ୍ତର ଆଭାସ। ଅବିର ରଙ୍ଗେ ରଙ୍ଗିବା ଅବିର ରଙ୍ଗେ ରଙ୍ଗିବା ଆଗରୁ ଭିଜାଏ ନାଲି ରଙ୍ଗେ ପ୍ରକୃତି କୋଳକୁ ମନେ ଭରି ଉଲ୍ଲାସ ମନେ ଭରି ଉଲ୍ଲାସ। ସତରେ ବର୍ଷକୁ ଥରେ ଧରାପୃଷ୍ଠକୁ ଆସୁଥିବା ପଳାଶ ଫୁଲରେ ଧରଣୀ ରାଣୀ ସଜେଇ ହୋଇଛି, ଆଉ ଏହା ଏବେ ସମସ୍ତଙ୍କ ମନ କିଣୁଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରେଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।